ए दुनिया रे दुईटी लोकଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ। ଗୋଟିଏ ବ୍ୟସ୍ତ ଥିବା ମଣିଷ ଆଉ ଗୋଟିଏ ସ୍ୱାର୍ଥପର ମଣିଷ। ବ୍ୟସ୍ତ ଥିବା ମଣିଷଟିଏ ତା ନିଜ ଇଚ୍ଛାରେ କଥା ହୁଏ, ଆଉ ସ୍ୱାର୍ଥପର ମଣିଷଟିଏ ତା ଦରକାର ସମୟରେ ସେ କଥା ହୁଏ। ମଣିଷ ଅନ୍ୟର ଭୁଲରେ ଓକିଲାତି କରିଥାଏ ଆଉ ନିଜ ଭୁଲରେ ବଢ଼ିଆ ଜଜ୍ଟିଏ ବନିଯାଏ। ଏ ଦୁନିଆରେ ମଣିଷ ଏମିତି ପ୍ରାଣୀଟିଏ ଯାହା ଦାନ୍ତରେ ବିଷ ନଥାଏ, କିନ୍ତୁ ତା ବଚନରେ ବହୁତ ବିଷ ଥାଏ। ଜୀବନରେ ବିପଦ ଆସିବା ନିହାତି ଦରକାର, କାହିଁକି ନା ଆମ ସାଥିରେ କିଏ ରହୁଛି ଆଉ କିଏ ଆମକୁ ଛାଡ଼ି ଚାଲି ଯାଉଛି। ଆପଣ ଦେଖିଥିବେ ବରଯାତ୍ରୀ ଗଲାବେଳେ ବରକୁ ପଛରେ ପକାଇ ଯାତ୍ରୀମାନେ ସମସ୍ତେ ଆଗରେ ଚାଲିଥାନ୍ତି, ଆଉ କେହି ଜଣେ ମରିଗଲେ ତା ଅସ୍ଥିକୁ ଆଗକୁ ଠେଲି ଦେଇ ତା ପଛରେ ଚାଲିଥାନ୍ତି। କାହିଁକି ନା ତୁମ ସୁଖରେ ସମସ୍ତେ ଆଗରେ ରହିବେ ଆଉ ତୁମ ଦୁଃଖରେ ତୁମକୁ ଆଗକୁ ଠେଲିଦେବେ। ପିଠିକୁ ସବୁବେଳେ ମଜବୁତ ରଖିବା ଦରକାର, କାହିଁକି ନା ଧୋକା ଆଉ ସାବାସ ପିଠି ପଛରେ ହିଁ ମିଳିଥାଏ। କ୍ଷମା ତାକୁ ଦିଅ ଯିଏ ଭୁଲ କରିଛି, କ୍ଷମା କେବେ ହେଲେ ତାକୁ ଦିଅ ନାହିଁ ଯିଏ ତୁମ ସାଥେ ବେଇମାନ କରିଛି। ଜୀବନରେ କେବେ ଏଇ ଦୁଇଟି ଲୋକଙ୍କୁ ଭୁଲିବେନି। ଗୋଟିଏ ହେଉଛି ବିପଦ ସମୟରେ ସାହାଯ୍ୟ କରିଥିବା, ଆଉ ଜଣେ ବିପଦ ସମୟରେ ଛାଡ଼ି ଚାଲି ଯାଇଥିବା। ସ୍ୱାର୍ଥପର ମଣିଷ ସେଇ ହୋଇଥାଏ ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟର ବିଶ୍ୱାସରେ ବିଷ ଦେଇଥାଏ। ସ୍ୱାର୍ଥପର ମଣିଷ ସେଇ ହୋଇଥାଏ ଯିଏ ଅନ୍ୟ କାନ୍ଧରେ ପାଦ ରଖି ଉପରକୁ ଉଠି ଯାଇଥାଏ। ତେଣୁ ସବୁବେଳେ ସ୍ୱାର୍ଥପର ମଣିଷଠୁ